ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍ରେ। ଆଜି ମୁଁ ମୋର କିଛି ମନର କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯଦି ମୋ କଥା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଥରେ ତ ଶୁଣନ୍ତୁ। ରାତି ବଢ଼ିଲେ ଦୁନିଆ ଶୋଇଯାଏ, ହେଲେ ମୋ ପାଇଁ ଏଇଟା ହିଁ ସମୟ ଯେତେବେଳେ ମୁଁ ନିଜକୁ ଭେଟେ। ଲୋକେ କୁହନ୍ତି ଛୋଟ ପିଲା ଥିଲେ କିଛି କରିହୁଏନି, କିନ୍ତୁ ମୁଁ କୁହେ ପିଲା ହିଁ ମୋ ଶକ୍ତି। ମୋର ଏଇ 2 ବର୍ଷର ପିଲାଟି ଯେତେବେଳେ ମୋ କୋଳରେ ନିଘୋଡ଼ ନିଦରେ ଶୋଇଯାଏ, ସେତେବେଳେ ମୋର ଅସଲ ସଂଗ୍ରାମ ଆରମ୍ଭ ହୁଏ। ସେ ଶୋଇଗଲା ପରେ ହିଁ ମୁଁ ମୋର ପୁରୁଣା ବହି ବାହାର କରେ। ମୁଁ ଜାଣେ ଏବେ ତା'ର ଖେଳିବା ବୟସ, ତା ପଛରେ ମୋର ଦୌଡ଼ିବାର ବୟସ। ହେଲେ ତା'ର ଏକ ସୁନ୍ଦର ଭବିଷ୍ୟତ ପାଇଁ ମୋତେ ଏବେ ପଢ଼ିବାକୁ ହେବ। ମୋ ହାତର ଚୁଡ଼ି ଶବ୍ଦ ସହ ଆଉ ବହିର ପୃଷ୍ଠା ଓଲଟାଇବା ଶବ୍ଦ ଭିତରେ ଅନେକ ଅଦ୍ଭୁତ ସମ୍ପର୍କ ଅଛି ଭଳି ମୋତେ ଲାଗେ। ଘରର କାମ, ରୋଷେଇ ଘରର ଚିନ୍ତା, ପିଲାର ଯତ୍ନ ଆଉ ତା ଭିତରେ ଏଇ ପାଠ। ସାରାଦିନ ଶରୀର ଖଟି ଖଟି ଥକିଯାଏ, ଆଖି ପଡ଼େ, ବେଳେବେଳେ ବହୁତ ଥକା ଲାଗେ। ମନ ହୁଏ ସବୁ ଛାଡ଼ିଦେବାକୁ। ପୁଣି ମନକୁ ଆସେ, କାଲି ପାଇଁ ପଢ଼ା ବାକି ଅଛି। ଆଖିରେ ତ ନିଦ ମାଡ଼ି ଆସୁଛି। ସେତିକିବେଳେ ମନକୁ ପ୍ରଶ୍ନ ଆସେ, ମୁଁ କାହିଁକି କରୁଛି ଏସବୁ? କ'ଣ ଦରକାର ଅଛି? କିନ୍ତୁ ଯେତେବେଳେ ପିଲାର ନିଷ୍ପାପ ମୁହଁକୁ ଚାହେଁ, ମନେ ପଡ଼େ ଯେ ମୁଁ ହାରିଗଲେ ସେ କ'ଣ ଶିଖିବ? ମୁଁ ଚାହେଁ ମୋ ଝିଅ ବଡ଼ ହୋଇ ଗର୍ବରେ କହୁ ଯେ ମୋ ମା ଜଣେ ଶିକ୍ଷିତା ମହିଳା, ସିଏ କେବେ ପରିସ୍ଥିତିରେ ଆଗରେ ହାର ମାନିନଥିଲେ। ବାହାର ଲୋକ କୁହନ୍ତି, ବୟସ ବଢ଼ିଲାଣି, ପିଲା ଛୁଆ ହେଲେଣି, ଆଉ ତୁ ତ ବାହା ବି ହେଇସାରିଲୁଣି, କାହିଁକି ଆଉ ଏତେ ଝଞ୍ଝଟରେ ପଡ଼ୁଛୁ? ଘର ସମ୍ଭାଳ, ପିଲାକୁ ବଡ଼ କର। ସେମାନେ ଜାଣନ୍ତିନି ଜଣେ ମା ମନରେ କେତେ ସ୍ୱପ୍ନ ଜଳୁଛି। ଆଜି ମୁଁ ରାତି ଅନିଦ୍ରା ହୋଇ ପଢ଼ୁଛି। ଆଖିରେ ନିଦ ଅଛି, ହେଲେ ମନରେ ଜିଦ୍ ଅଛି। ହୁଏତ ମୁଁ ଅନ୍ୟମାନଙ୍କ ଭଳି ଶୀଘ୍ର ସଫଳତା ପାଇନପାରେ। ମୋର ଗତି ଧୀର ହୋଇପାରେ, କିନ୍ତୁ ମୁଁ ଅଟକିବି ନାହିଁ। ଜଣେ ମା ଯେତେବେଳେ ନିଷ୍ପତ୍ତି ନିଏ, ସିଏ ପାହାଡ଼ ବି ହଲାଇ ଦେଇପାରେ। ଏଇଟା ତ ମାତ୍ର କିଛି ବହିର ପୃଷ୍ଠା। ଆଉ ଗୋଟେ କଥା ଜାଣିଛନ୍ତି? ମୁଁ ଯେବେ ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କଲି, ପଢ଼ୁଥିବା ବେଳର ଦୃଶ୍ୟ ଯେତେବେଳେ ପୋଷ୍ଟ କଲି, ମୋତେ କଲେଜରେ ଜଣେ କ୍ୱେଶ୍ଚନ୍ କଲେ, ତୁମେ କ'ଣ କିଛି ପାଇଁ ପ୍ରିପାରେସନ୍ ହେଉଛ କି, ଆଉ ତୁମେ ଭିଡ଼ିଓ କରୁଛ? ମୁଁ କହିଲି, କିଛି କିଛି ପାଇଁ ପ୍ରିପାରେସନ୍ କ'ଣ? ମୁଁ ସେଠି କିଛି ଅବଶ୍ୟ ତାଙ୍କୁ କିଛି କହିଲିନି। ମୁଁ କହିଦେଲି, ହଁ, ସେମିତି ପଢ଼ାପଢ଼ି କରୁଛି। ଆରେ ହଁ, ମାନୁଛି ଆମେ ଗ୍ରାଜୁଏସନ୍ ଅଛେ, କିନ୍ତୁ ମୂଳଦୁଆକୁ ଯଦି ଆମେ ଷ୍ଟ୍ରଙ୍ଗ କରିବାନି, ତେବେ କ'ଣ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା କି? ପ୍ରଥମେ ତ ମୂଳଦୁଆ ନା। କଲେଜରେ ପାଠ ପଢ଼ା ଠିକ୍ସେ ହେଉ ଅବା ନ ହେଉ, କିନ୍ତୁ ଯେତିକି ବି ପଢ଼ା ହେଉଛି, ସେତିକି ଯଦି ଆମେ ଠିକ୍ ଭାବେ ପଢ଼ିବା ଆଉ ନିଜେ କିଛି ଚେଷ୍ଟା କରିବା, ତେବେ କାହିଁକି ଆମେ ଉନ୍ନତି କରିପାରିବାନି? ଯେମିତିକି ଏବେ ତ ସୋସିଆଲ୍ ମିଡ଼ିଆ ଆସିଗଲାଣି, ୟୁଟ୍ୟୁବରେ କ୍ଲାସ୍ ମିଳିଯାଉଛି, ଏଆଇ ମାଧ୍ୟମରେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ ହେଇଯାଉଛି। ତ ଆମେ ତ ନିଜେ ଚେଷ୍ଟା କଲେ କରିପାରିବା ନା? ଆଉ ଗୋଟେ କଥା, ସଫଳତା କେବଳ ଚାକିରି ନୁହେଁ। ସଫଳତା ହେଉଛି ନିଜକୁ ଗଢ଼ିବାର ଏକ ପ୍ରକ୍ରିୟା। ମୁଁ ଜାଣିଛି, ମୁଁ ଜାଣୁଛି, ମୁଁ ପଢ଼ୁଛି କାରଣ ମୁଁ ଚାହେଁ, ମୁଁ ଚାହେଁ ନାହିଁ ଯେ ମୋ ପିଲା ମୋତେ ଦେଖି ଭାବୁ ଯେ ଜୀବନ କେବେ ସାଲିସ କରିବାର ନା। ମୁଁ ତା ପାଇଁ ଏକ ଉଦାହରଣ ହେବାକୁ ଚାହେଁ। ଆଜିର ଏଇ ପରିଶ୍ରମ, ଏଇ କାନ୍ଦ, ଏଇ ରାତି ଅନିଦ୍ରା, ସବୁକିଛି ଦିନେ ସାର୍ଥକ ହେବ। ମୁଁ ଜାଣେ ଭଗବାନ ଦେଖୁଛନ୍ତି। ମୋର ଏଇ ନୀରବ ପ୍ରାର୍ଥନା ଏବଂ ଅକ୍ଳାନ୍ତ ପରିଶ୍ରମ କେବେ ବି ବେକାର ଯିବନି। ଜଣେ ମାଆର ଶକ୍ତି ତା'ର ପିଲା, ଆଉ ସେଇ ଶକ୍ତିକୁ ମୁଁ ମୋର ଅସ୍ତ୍ର କରିଛି। ମୋ ପରି ଯେତେ ବି ମାଆମାନେ ଅଛନ୍ତି, ଯେଉଁମାନେ ପିଲା ପାଇଁ ନିଜ ସ୍ୱପ୍ନକୁ ମାରି ଦେଇଛନ୍ତି ବା ବହିପତ୍ର ଗୋଟେ କୋଣରେ ଫୋପାଡ଼ି ଦେଇଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଉଠନ୍ତୁ। ଆପଣଙ୍କ ପିଲା ଆପଣଙ୍କ ପାଇଁ ବାଧା ନୁହେଁ, ବରଂ ଶୃଙ୍ଖଳା ଆଉ ପ୍ରେରଣା। ଆସନ୍ତୁ ସ୍ୱପ୍ନ ଦେଖିବା ଆଉ ତାକୁ ପୂରଣ କରିବା। ନିଜକୁ ହଜାଇ ଦିଅନ୍ତୁ ନାହିଁ। ଆପଣଙ୍କ ଉଡ଼ାଣ ଦେଖି ଆପଣଙ୍କ ପିଲା ଉଡ଼ିବା ଶିଖିବ। ଆଜି ନିଜକୁ କୁହନ୍ତୁ, ମୁଁ ପାରିବି, ମୋ ପିଲା ପାଇଁ ଆଉ ମୋ ନିଜ ପାଇଁ। ଶେଷରେ ସେଇ ଗୋଟିଏ କଥା, ଯେଉଁ ମା ସନ୍ତାନକୁ ଜନ୍ମ ଦେଇପାରେ, ସେ ପୃଥିବୀର ଯେକୌଣସି ଜିଦ୍କୁ ପୂରଣ କରିପାରେ। ଜୟ ଜଗନ୍ନାଥ। ଚେଷ୍ଟା କରିଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ନିହାତି ଦିନେ ନା ଦିନେ ସଫଳତା ଆପଣଙ୍କ ମଥା ଚୁମିବ। ଆଶା କେବେ ହାରନ୍ତୁନି, କାହିଁକି ନା ଆଶା ହିଁ ବହୁତ ବଡ଼ ଆତ୍ମବିଶ୍ୱାସ। ଯଦି ମନରେ କିଛି କରିବାର ଆଶା ଅଛି, ତେବେ ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ ସଫଳତା ନିହାତି ମିଳିବ। ଆପଣ କ'ଣ ଭାବୁଛନ୍ତି, ଆପଣ ବାହା ହେଇସାରିଲେ, ପିଲାଟି ହେଇସାରିଲା, ଆପଣ କିଛି କରିପାରିବେନି? ମୁଁ ମାନୁଛି, ଗୃହିଣୀମାନେ ଗୋଟେ ଘର ସମ୍ଭାଳନ୍ତି, ଯତ୍ନ ନିଅନ୍ତି, ତାଙ୍କୁ ମୁଁ ସବୁ, ତାଙ୍କୁ କି ମୁଁ ତ ସବୁବେଳେ ପ୍ରଣାମ କରେ। କିନ୍ତୁ ନିଜ ପାଇଁ ଭାବିବା ବି କିଛି ଭୁଲ ନୁହେଁ, କାରଣ ବୟସର ଅପରାହ୍ନରେ ଆପଣ ଥିବେ, ଆପଣଙ୍କ ପୁଅ ଝିଅ ଆପଣଙ୍କ ପାଖରେ ନଥିବେ, ସେମାନେ କି ନିଜ ନିଜ ଭବିଷ୍ୟତ ପାଇଁ ଚିନ୍ତା କରୁଥିବେ। କିନ୍ତୁ ଆପଣ ଯଦି ନିଜ ଗୋଡ଼ରେ ଠିଆ ହେଇଥିବେ, ଆପଣଙ୍କୁ ବଞ୍ଚିବାର ସାହାରା ମିଳିଯିବ, ଆପଣଙ୍କୁ କିଛି କରିବାର ସାହାରା ମିଳିଯିବ। ରହିଲି।